ହ୍ୟାଲୋ, ନମସ୍କାର। ଆଜି ମୁଁ ପାଳଙ୍ଗ ଶାଗ ସହିତ ବିରି ଡାଲି ମିକ୍ସ କରି ରାନ୍ଧିବାକୁ ଯାଉଛି। ମୁଁ ଆପଣମାନଙ୍କୁ ଦେଖେଇବି କେମିତି ମୁଁ ରାନ୍ଧୁଛି, ହେଲା କି? ଡେକ୍ଚିଟା ନେଇଛି, ସେ ଡେକ୍ଚିରେ ସବୁ ଡାଲି ପକେଇବି ଆଉ ଭଲ ଧୋଇକି ପୁରା ଅଧା ସିଝିଲା ପର୍ଯ୍ୟନ୍ତ ମୁଁ ଏଟାକୁ ସିଝେଇବି। ତାପରେ ଶାଗଟା ପକେଇବି, କାହିଁକିନା ଶାଗଟା ଆଗ ପକେଇ କିଛି ଫାଇଦା ନାହିଁ, ଶାଗଟା ଜଲ୍ଦି ସିଝିଯିବ, ହେଲା କି? ଡାଲିଟା ପୁରା ଧୁଆ ହେଇଛି, ହଳଦୀ କମ୍ ପକେଇବ, ହେଲା କି? ପାଣି ପକେଇ ବର୍ତ୍ତମାନ ପୁରା ଅଧାରୁ ଅଧିକ ବଏଲ୍ କରିବେ, ସିଝେଇବେ। ତାପରେ ପାଳଙ୍ଗ ଶାଗ ପକେଇକି ତାକୁ ଭଲ ସିଝା ହେବ। ଶାଗଟାକୁ ପୁରା ବଢ଼ିଆ ଧୁଆ ହେଲା, ଧୋଇକି ପୁରା ଏମିତି କଟା ହେଇଛି, ଦେଖୁଛ ନା? ଭଲରେ ନ ଧୋଇଲେ ବାଲି ଯାକ ରହିବ, ସେଥିପାଇଁ ଭଲରେ ଧୋଇବ, ହେଲା କି? ପୁରା ଅଧାରୁ ଅଧିକ ସିଝିଗଲା ପରେ ଆମେ ଏବେ ଶାଗ ପକେଇଲୁ। ଶାଗ ପକେଇକି ଆଉ ଏବେ ଶାଗଟା ପୁରା ସିଝେଇବାକୁ ପଡ଼ିବ। ଆଉ ଟିକେ ପାଣି ଦେବା, ବେଶୀ ବହଳିଆ ହେଇଯାଇଛି। ଆଉ ଟିକେ ପାଣି ଦେଇକି ବସେଇବା। ତାପରେ ତଡ଼କା ମାରିବା ତ ହେଇଗଲା, ଆଉ ଡାଲି ଖାଇବା। ଆଉ ବର୍ତ୍ତମାନ ଡାଲି ହେଇଗଲାଣି, ଏବେ ମାନେ ତଡ଼କା ମାରିବା, ହେଲା କି? ତଡ଼କା ପାଇଁ ଆମେ କ'ଣ କ'ଣ ସାମାନ ରଖିଛୁ ମୁଁ ଦେଖେଇବି। ତଡ଼କା ମାରିବା ପାଇଁ ନାଇଁ କି ଜିରା ଅଛି, ଗୋଟେ ଜିରା, ରସୁଣ, ସୋରିଷ ଆଉ ରସୁଣ। ରସୁଣ ମାନେ ବିରି ଡାଲିରେ ବିନା ରସୁଣରେ ଟେଷ୍ଟ ନୁହଁ। ଶୁଖିଲା ଲଙ୍କା ଟିକେ ଅଛି ଆଉ ଛୋଟ ପିଆଜ, ତାକୁ ଦେଶୀ ପିଆଜ ବୋଲି କହୁ, ହେଲା କି? କୁଜି ପିଆଜ ଆଉ ଟିକେ ହିଙ୍ଗୁ ଅଛି, ହେଲା କି? ତ ତାପରେ ତଡ଼କା ମରା ହେବ, ତାପରେ ଖାଇବା। ତଡ଼କା ରେଡ଼ି ହେଉଛି ବର୍ତ୍ତମାନ, ହେଲା କି? ତଡ଼କା ମରା ହେବ। ओके, रेडी हो गया।